ନମସ୍କାର ଦର୍ଶକ ବନ୍ଧୁ। ଏଣିକି ଚାଷୀମାନଙ୍କୁ ମିଳିବ ଅନନ୍ୟ ପରିଚୟ ପତ୍ର ବା ଆଇଡେଣ୍ଟିଟି କାର୍ଡ଼, ଆଇଡି କାର୍ଡ଼। କେଉଁଭଳି ଭାବରେ ଆପଣମାନେ ପଞ୍ଜୀକରଣ କରିବେ ଏବଂ କେଉଁମାନଙ୍କୁ ମିଳିବ, କେଉଁଭଳି ଭାବରେ ଆଇଡି କାର୍ଡ଼ ପାଇପାରିବେ, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ସମ୍ପୂର୍ଣ୍ଣ କଥା ଜାଣିବାକୁ ହେଲେ ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ, ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ। ତ ଏଠାରେ ଦେଖନ୍ତୁ ରହିଛି, ଏଣିକି ଚାଷୀମାନଙ୍କୁ ମିଳିବ ଅନନ୍ୟ ଚାଷୀ ପରିଚୟ ପତ୍ର ବା ୟୁନିକ୍ ଫାର୍ମର ଆଇଡି। ଏହି ପରିଚୟ ପତ୍ରରେ ଆଧାର ନମ୍ବର ଓ ମୋବାଇଲ ନମ୍ବର ସହିତ ରହିବ ଚାଷୀର ଜମିର ମାଲିକାନା ସମେତ ବିସ୍ତୃତ ବିବରଣୀ। ଏହି ପରିଚୟ ପତ୍ର ଥିବା ଚାଷୀମାନଙ୍କୁ ସହଜରେ ପିଏମ୍ କିଷାନ ସହାୟତା ମିଳିପାରିବ। ହେଲେ ସେଥିପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ସେହିପରି ଆଗାମୀ ଦିନରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରି ସର୍ବନିମ୍ନ ସହାୟତା ରାଶି ପାଇବାକୁ ଏହି ପରିଚୟ ପତ୍ର ଦ୍ୱାରା ମିଳିବ ଯୋଗ୍ୟତା। ପରିଚୟ ପତ୍ର ନଥିଲେ ମଣ୍ଡିରେ ଧାନ ବିକ୍ରି କରିବାକୁ ଚାଷୀ ଅସୁବିଧାରେ ପଡ଼ିବେ। କିଷାନ କ୍ରେଡିଟ୍ କାର୍ଡ, ଋଣ ମିଳିବାକୁ ସହଜ ହେବ। ଏହା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମେତ ସାତ ଯୋଜନାର ଚାଷୀମାନେ ଲାଭ ନେଇପାରିବେ। ତେବେ କୃଷକ ପଞ୍ଜୀକରଣ ଡିଜିଟାଲ ସିଷ୍ଟମକୁ ଉଭୟ ଓଡ଼ିଶା ଏବଂ ଭାରତ ସରକାରଙ୍କ ମିଳିତ ଭାବେ ବିକାଶ କରିଛନ୍ତି। ଏହାଦ୍ୱାରା ଚାଷୀ ନିଜ ଅଞ୍ଚଳର କୃଷି ଆଧାରିତ ପରାମର୍ଶ, ଇନପୁଟ୍ ଏବଂ ସତର୍କ ବାର୍ତ୍ତା କରିପାରିବେ। ଯେଉଁମାନେ ଚାଷ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ଆଇଡି ରହିବ। ସେମାନେ ପଞ୍ଜୀକରଣ କରିବାକୁ ବାଧ୍ୟ। ଯଦି ପଞ୍ଜୀକରଣ କରିବେ ନାହିଁ, ଏଇ ଆଇଡି ରଖିବେ ନାହିଁ, ତାହେଲେ ଆପଣ ମଣ୍ଡିରେ ଧାନ ବିକ୍ରି କରିବାକୁ ଗଲେ ଅସୁବିଧାରେ ସମ୍ମୁଖୀନ ହେବେ। ଏବଂ ଯଦି ଏଇ ଆଇଡି ଆପଣଙ୍କର ରୁହେ, ତାହେଲେ ବହୁତ ଜିନିଷର ସୁବିଧା ଆପଣ ପାଇପାରିବେ। ତା ସହିତ କୌଣସି କୃଷି ଆଧାରିତ କୌଣସି ସୁବିଧା ଆପଣ ସହଜରେ ପାଇପାରିବେ ସରକାରଙ୍କ ଦ୍ୱାରା। ବର୍ତ୍ତମାନ ରହିଛି, ଫସଲ ସର୍ଭେ ଅଭିଯାନ ସମାଧାନ ଏବଂ ଯୋଜନା ଯୋଗ୍ୟତା ବ୍ୟବସ୍ଥାରେ ଭାଗ ନେଇପାରିବେ। ଚାଷୀମାନେ ଚାଷୀ ପଞ୍ଜୀକରଣ ପୋର୍ଟାଲ କିମ୍ବା ମୋବାଇଲ ଆପ୍ରେ ପଞ୍ଜୀକରଣ କରିପାରିବେ, ନଚେତ୍ ଜନସେବା କେନ୍ଦ୍ର ଯାଇ ପଞ୍ଜୀକରଣ କରିପାରିବେ। ରାଜ୍ୟ କୃଷି ବିଭାଗ ପକ୍ଷରୁ ଏନେଇ ବିଭିନ୍ନ ଶିବିର ମଧ୍ୟ ଅନୁଷ୍ଠିତ ହେବ। ସେଠାରେ ସହାୟକମାନେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ସାହାଯ୍ୟ କରିପାରିବେ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଆପଣମାନେ ନିଜ ପଞ୍ଜୀକରଣ କେଉଁଭଳି ଭାବରେ କରିପାରିବେ? ପୋର୍ଟାଲରେ ଯାଇ କରିପାରିବେ, ନିଜ ମୋବାଇଲ ଆପ୍ରେ ମଧ୍ୟ ପଞ୍ଜୀକରଣ କରିପାରିବେ କିମ୍ବା ଆପଣଙ୍କ ନିକଟରେ ଥିବା ଜନସେବା କେନ୍ଦ୍ରରେ ଯାଇ ମଧ୍ୟ ଆପଣମାନେ ପଞ୍ଜୀକରଣ କରିପାରିବେ। ତ ଏଇଟା କେବେ ହେବ ଏବଂ କେମିତି ହେବ, ତା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଭିଡ଼ିଓରେ ତାର ଅପଡ଼େଟ୍ ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି, ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ। ବର୍ତ୍ତମାନ ରହୁଛି। ନମସ୍କାର, ଜୟ ଜଗନ୍ନାଥ।